ଆଜି ଆମେ ସ୍ୱାଧୀନତା ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଜାଣିବା। ଥରେ ଜଣେ ଗୋରା ଲୋକ ଜଣେ ଲୋକଙ୍କ ପାଖକୁ ଆସି ଚିଠିଟିଏ ଦେଲା। ସେହି ଚିଠିରେ ଆରମ୍ଭରୁ ଶେଷ ଯାଏ ଖାଲି ଗାଲି ଗୁଲଜ ଛଡ଼ା ଆଉ କିଛି ଲେଖା ନଥିଲା। ସେହି ଲୋକ ଜଣକ ସେ ଚିଠିରେ ଥରୁଟିଏ ନଜର ପକାଇ ଅନ୍ୟଠାରେ ନେଇ ରଖିଦେଲେ। କିନ୍ତୁ ତା ଦେହରେ ଲାଗିଥିବା ପିନ୍ କଣ୍ଟାଟିକୁ କାଢ଼ି ନିଜ ପାଖରେ ରଖିଦେଲେ। ଗୋରା ଲୋକଟି କହିଲା, କ'ଣ ଚିଠିଟି ପଢ଼ିଦେଲେ? ଲୋକ ଜଣକ ହସିଦେଇ କହିଲେ, ତୁମ ଚିଠିରେ ଯେଉଁ ଦରକାରୀ ଜିନିଷଟି ଥିଲା ମୁଁ ତାକୁ ନେଇ ପାଖରେ ରଖିଦେଲି। ଆଉ ତ ତା ଭିତରେ ସେମିତି କିଛି ଦରକାରରେ ଆସିଲା ଭଳି ଜିନିଷ ନାହିଁ। ଏହା କହି ସେ ସେହି ଚିଠିଟିକୁ ଗୋରା ଲୋକଙ୍କ ହାତକୁ ଫେରାଇ ଦେଲେ। ବିଚରା ଗୋରା ଲୋକଟି ମୁହଁରୁ ଆଉ ପଦେ ହେଲେ କଥା ବାହାରିଲା ନାହିଁ। ସେଦିନର ସେହି ଲୋକ ଜଣକ ଆଉ କେହି ନୁହନ୍ତି। ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ। ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଗାନ୍ଧୀଜୀ ଜନ୍ମଗ୍ରହଣ କରିଥିଲେ। ବାପା କରମଚାନ୍ଦ ଗାନ୍ଧୀ ତାଙ୍କର ନାଁ ମୋହନଦାସ କରମଚାନ୍ଦ ଦେଇଥିଲେ। ତେଣୁ ତାଙ୍କର ପୁରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମା ପୁତଲି ବାଈଙ୍କର ପ୍ରଭାବ ତାଙ୍କୁ ବେଶ ପ୍ରଭାବିତ କରିଥିଲା। ଇଂଲଣ୍ଡରୁ ବାରିଷ୍ଟରୀ ପାସ୍ କରି ସେ ଭାରତରେ ଓକିଲାତି କରିଥିଲେ। ଏହାର କିଛି ଦିନ ପରେ ସେ ଦକ୍ଷିଣ ଆଫ୍ରିକା ଗଲେ। ସେଠାରେ ଥିବା ଭାରତୀୟମାନଙ୍କ ଉପରେ ଇଂରେଜମାନେ ଖୁବ୍ ଅତ୍ୟାଚାର କରୁଥିଲେ। ସେହି ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କଲେ। ସେଠାରେ ଅହିଂସା ତଥା ସତ୍ୟାଗ୍ରହ ବଳରେ ଏହି ଅତ୍ୟାଚାରକୁ ବନ୍ଦ କରିବା ପାଇଁ ସେ ସମର୍ଥ ହେଲେ। ଦୀର୍ଘ 20 ବର୍ଷ ପରେ ଗାନ୍ଧୀଜୀ ଭାରତକୁ ଫେରି ଆସିଲେ। ଭାରତକୁ ପରାଧୀନ ଶୃଙ୍ଖଳରୁ ମୁକ୍ତ କରିବାକୁ ସେ ଅଣ୍ଟା ଫେରି ବାହାରି ପଡ଼ିଲେ। ତାଙ୍କ ସହିତ ହଜାର ହଜାର ଲୋକ ଏକଜୁଟ ହୋଇ ଇଂରେଜ ସରକାରରେ ବିରୋଧ କଲେ। ବହୁ ଦିନର ସାଧନା ପରେ ଭାରତ ସ୍ୱାଧୀନ ହେଲା। ଭାରତ ସିନା ସ୍ୱାଧୀନ ହେଲା, ହେଲେ ହିନ୍ଦୁ ମୁସଲମାନ କଳିର ପାଚେରୀ ଉଠି ଭାରତ ପାକିସ୍ତାନ 2 ଭାଗ ହୋଇଗଲା। ପାକିସ୍ତାନକୁ ଅଲଗା କରିବାରେ ଗାନ୍ଧୀଙ୍କୁ କିଛି ଲୋକ
ଦାୟୀ କରାଇ ତାଙ୍କର ଘୋର ବିରୋଧୀ ହୋଇ ଉଠିଲେ। ସେହି ବିରୋଧୀମାନଙ୍କ ଭିତରେ ନାଥୁରାମ ଗଡ଼ସେ ଥିଲେ ଜଣେ। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧୀଜୀ ପ୍ରାର୍ଥନା ସଭାକୁ ଯିବାବେଳେ ଗଡ଼ସେଙ୍କ ବନ୍ଧୁକ ଗୁଳିରେ ପ୍ରାଣ ହରାଇଲେ। ଗାନ୍ଧୀଜୀ ସିନା ମରିଗଲେ, ହେଲେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଚିରକାଳକୁ ଅମରାକ୍ଷରରେ ଲେଖା ହୋଇ ରହିଛି।